ବାସ୍ତୁଶାସ୍ତ୍ର ଏକ ପ୍ରାଚୀନତମ ଗ୍ରନ୍ଥ ଅଟେ। ଏହି ଗ୍ରନ୍ଥରେ ଭବନର ନିର୍ମାଣରୁ ନେଇକରି ଘର ଭିତରେ ରଖାଯାଇଥିବା ବାସ୍ତୁମାନଙ୍କର ସ୍ଥାନ ଏବଂ ଦିଗର ମହତ୍ତ୍ୱପୂର୍ଣ୍ଣ ଜ୍ଞାନ ଦିଆଯାଇଛି। ବାସ୍ତୁଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଘରେ ପୂଜାସ୍ଥଳର ନିର୍ମାଣ କରିବା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ପୂଜା ଘର ଅଥବା ପୂଜାସ୍ଥଳ ଆମ ଘରର ସବୁଠୁ ପ୍ରମୁଖ ଅଙ୍ଗ ହୋଇଥାଏ। ଏହି ସ୍ଥାନରେ ସକାରାତ୍ମକ ଉର୍ଜାର ନିର୍ମାଣ ହୋଇଥାଏ ଏବଂ ଏହି ଉର୍ଜା ସମ୍ପୂର୍ଣ୍ଣ ଘରେ ସଞ୍ଚାରିତ ହୋଇଥାଏ, ଯାହାଦ୍ୱାରା ଘରର ବାତାବରଣ ଶୁଦ୍ଧ ଏବଂ ପବିତ୍ର ରହିଥାଏ। ପୂଜା ଘର ବନେଇବା ସମୟରେ ବି ଆମକୁ ବାସ୍ତୁର ନିୟମ ପାଳନ କରିବା ଦରକାର, କାହିଁକିନା ଶାସ୍ତ୍ରରେ ପୂଜା ଘରର ସମ୍ବନ୍ଧରେ ବହୁତ ମହତ୍ତ୍ୱପୂର୍ଣ୍ଣ ନିୟମ ବତାଯାଇଛି। ପୂଜା ଘରର ଦିଗ, ପୂଜା ଘରର ସ୍ଥାନ, ପୂଜା ଘରେ ରଖାଯାଇଥିବା ଜିନିଷ ତଥା ପୂଜା କରିବା ସମୟରେ ମୁଖ କେଉଁ ଦିଗ ଆଡ଼କୁ ରହିବା ଦରକାର, କେତେ ପ୍ରକାରର ନିୟମର ଧ୍ୟାନ ରଖିବା ଆବଶ୍ୟକ ହୋଇଥାଏ, ତେବେ ଯାଇ ଆମକୁ ଆମର ପୂଜାର ସମ୍ପୂର୍ଣ୍ଣ ଫଳ ପ୍ରାପ୍ତ ହୋଇଥାଏ। କେତେ ଲୋକ ଏହି ନିୟମଗୁଡ଼ିକୁ ଜାଣିନଥାନ୍ତି ଏବଂ ଅଜାଣତରେ ହିଁ ପୂଜା ଘରର ନିର୍ମାଣ ଭୁଲ ଦିଗରେ କରିଥାନ୍ତି, ଅଥବା ପୂଜା ଘରେ ଏମିତି ଜିନିଷ ରଖିଦେଇଥାନ୍ତି ଯାହା ନକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ଏହି ଜିନିଷଗୁଡ଼ିକରୁ ବାହାରୁଥିବା ନେଗେଟିଭ୍ ଏନର୍ଜି ପୂଜା ଘରକୁ ଅପବିତ୍ର ବନେଇ ଦେଇଥାଏ। ପୂଜା ଘରେ ଆମେ ଆମର ପସନ୍ଦ ଅନୁସାରେ ଏବଂ କୁଳର ପରମ୍ପରା ଅନୁସାରେ ଦେବୀ ଦେବତାଙ୍କର ମୂର୍ତ୍ତି ତଥା ଫଟୋ ରଖିଥାନ୍ତି। ଯେମିତି ପ୍ରତ୍ୟେକ ମନୁଷ୍ୟର ଜନ୍ମ ଅଲଗା ଅଲଗା ରାଶିରେ ହୋଇଥାଏ, ସେମିତି ତାଙ୍କ ଉପରେ ଏକ ବିଶିଷ୍ଟ ଦେବୀ ଦେବତାଙ୍କର କୃପା ବନି ରହିଥାଏ। ଏହି କାରଣରୁ ମନୁଷ୍ୟର କୌଣସି ଗୋଟିଏ ଦେବତାଙ୍କ ପ୍ରତି ଆକର୍ଷଣ ଥାଏ, ଆପଣଙ୍କର ବି କୌଣସି ଗୋଟିଏ ଦେବତାଙ୍କ ପ୍ରତି ଆକର୍ଷଣ ରହିଥିବ। ଏହାର ପଛରେ ଆପଣଙ୍କର ଜନ୍ମର ରହସ୍ୟ ଲୁଚି ରହିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ପୂଜା ଘରେ ଦେବୀ ଦେବତାଙ୍କର ମୂର୍ତ୍ତି ଅଥବା ଫଟୋ ସୀମିତ ହେବା ଦରକାର, ଗୋଟିଏ ଦେବତାଙ୍କର ଅଧିକ ମୂର୍ତ୍ତି ବି ନ ରଖିବା ଦରକାର। ମୂର୍ତ୍ତି ରଖିବା ସମୟରେ ତାଙ୍କର ମୁଖ ସଠିକ୍ ଦିଗ ଆଡ଼କୁ ରଖିବା ଆବଶ୍ୟକ ହୋଇଥାଏ, ତେବେ ଯାଇ ସେହି ମୂର୍ତ୍ତି ସିଦ୍ଧ ହୋଇଥାଏ। ପୂଜା ଘରେ ବହୁତ ବେଶୀ ମାତ୍ରାରେ ମୂର୍ତ୍ତି ରଖିବାକୁ ବି ଭଲ ମାନାଯାଇନଥାଏ, କାହିଁକିନା ପ୍ରତ୍ୟେକ ଦେବତାଙ୍କର ପୂଜା ପଦ୍ଧତିରେ ସାମାନ୍ୟ ଫରକ ରହିଥାଏ। ଏବଂ ଯଦି ଆପଣ ସବୁ ଦେବତାଙ୍କର ପୂଜା ଗୋଟିଏ ପଦ୍ଧତିରେ କରୁଛନ୍ତି, ଏହାର ଅସୀମ ପରିଣାମ ପ୍ରାପ୍ତ ହୋଇଥାଏ। ଏଥିପାଇଁ ଯେଉଁ ଦେବତାଙ୍କର ପୂଜାବିଧି ଆପଣଙ୍କୁ ଜଣାଅଛି, କେବଳ ସେହି ଦେବୀ ଦେବତାଙ୍କର ମୂର୍ତ୍ତି ଅଥବା ଫଟୋ ରଖିବା ଦରକାର। କିଛି ଦେବତାଙ୍କୁ ଉଗ୍ର ମାନାଯାଇଥାଏ ଏବଂ ତାଙ୍କର ପୂଜାବିଧି ବି ଅତ୍ୟନ୍ତ କଠିନ ହୋଇଥାଏ, ଏଥିପାଇଁ ତାଙ୍କର ମୂର୍ତ୍ତି ପୂଜା ଘରେ ନ ରଖିବା ଉଚିତ। ଏଥିପାଇଁ ଆଜି ଆମେ ଆପଣଙ୍କୁ ପୂଜା ଘର ସହିତ ସମ୍ବନ୍ଧିତ ସେହି ସମସ୍ତ ମହତ୍ତ୍ୱପୂର୍ଣ୍ଣ ନିୟମ ବିଷୟରେ ବତେଇବାକୁ ଯାଉଅଛୁ, ଯାହା ଆପଣ ସମସ୍ତଙ୍କୁ ଜାଣିବା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଯଦି ଆପଣ ଶାସ୍ତ୍ରରେ ବତାଯାଇଥିବା ଏହି ନିୟମ ଅନୁସାରେ ପୂଜା କରୁଛନ୍ତି, ତ ଆପଣଙ୍କୁ ଆପଣଙ୍କର ପୂଜାର ଫଳ ନିଶ୍ଚିନ୍ତ ହିଁ ପ୍ରାପ୍ତ ହୋଇଥାଏ, ଏଥିରେ କୌଣସି ଆଶଙ୍କା ନାହିଁ। ତ ଚାଲନ୍ତୁ ଜାଣିନେବା ପୂଜା ଘର ସହିତ ସମ୍ବନ୍ଧିତ ନିୟମ ବିଷୟରେ। ସବୁଠୁ ପ୍ରଥମ ଭୁଲ ଯାହା ଆମ ସମସ୍ତଙ୍କ ଦ୍ୱାରା ହୋଇଯାଇଥାଏ, ତାହା ଅଟେ ମନ୍ଦିରକୁ ଅସ୍ୱଚ୍ଛ ରଖିବା। ପୂଜା ଘରେ ମନ୍ଦିରକୁ ଯେଉଁଥିରେ ଆପଣ ଭଗବାନଙ୍କୁ ସ୍ଥାପିତ କରିଥାନ୍ତି, କେବେ ବି ଅସ୍ୱଚ୍ଛ ରଖିବା ଉଚିତ ନୁହେଁ। ତା ସହିତ ଆମେ ବି ପୁରା ସ୍ୱଚ୍ଛ ହୋଇକରି ପୂଜା ଘରକୁ ଯିବା ଉଚିତ। ଦ୍ୱିତୀୟ ମହତ୍ତ୍ୱପୂର୍ଣ୍ଣ କଥା ଏହା ଅଟେ କି ଆମର ପୂଜା ଘରର କବାଟ କେବେ ବି ଦକ୍ଷିଣ ଦିଗ ଆଡ଼କୁ ଖୋଲିବା ବିଲକୁଲ ହେବା କଥା ନୁହେଁ। ଦକ୍ଷିଣ ଦିଗ ମୃତ୍ୟୁର ଦେବତା ଯମରାଜଙ୍କ ଦିଗ ମାନାଯାଇଥାଏ, ଦେବୀ ଦେବତାଙ୍କର ମୁଖ ବି ଦକ୍ଷିଣ ଦିଗ ଆଡ଼କୁ ନ ହେବା ଉଚିତ। ତା ସହିତ ଏହା ବି ଧ୍ୟାନ ରଖନ୍ତୁ କି ଦେବୀ ଦେବତାଙ୍କର ମୁଖ ପରସ୍ପର ମଧ୍ୟରେ ମୁହାଁମୁହିଁ ନ ହେବା ଉଚିତ। ତୃତୀୟ କଥା ଅଟେ ପୂଜା ଘରେ କେବେ ବି ଛିଡ଼ା ହୋଇଥିବା ଏବଂ ନୃତ୍ୟ କରୁଥିବା ଗଣପତିଙ୍କର ମୂର୍ତ୍ତି ବା ଫଟୋ ରଖନ୍ତୁ ନାହିଁ। ତାଣ୍ଡବ କରୁଥିବା ଭଗବାନ ଶିବଙ୍କର ମୂର୍ତ୍ତି ଅଥବା ଫଟୋ ନ ରଖିବା ଉଚିତ। ହନୁମାନଙ୍କର ତଥା ମା ଦୁର୍ଗାଙ୍କର ରୌଦ୍ର ରୂପ ଥିବା ଫଟୋ ବା ମୂର୍ତ୍ତି କେବେ ବି ରଖିବା ଉଚିତ ନୁହେଁ। କୌଣସି ବି ଭଗବାନଙ୍କର ସର୍ବଦା ହିଁ ଶାନ୍ତ ଏବଂ ବସିଥିବା ଅବସ୍ଥାରେ ଅର୍ଥାତ୍ ବିରାଜମାନ ଅବସ୍ଥାରେ ହିଁ ମୂର୍ତ୍ତି ରହିବା ଦରକାର। ପୂଜା ଘରେ କୌଣସି ବି ଦେବତାଙ୍କର ଖଣ୍ଡିତ ମୂର୍ତ୍ତି କେବେ ବି ରଖିବା ଉଚିତ ନୁହେଁ। ଚତୁର୍ଥ କଥା ଅଟେ ପୂଜା ଘରେ ଭୁଲରେ ବି କୌଣସି ଜୀବିତ କିମ୍ବା ମୃତ ବ୍ୟକ୍ତିର ଫଟୋ
ଦେବତାଙ୍କ ସହିତ ରଖନ୍ତୁ ନାହିଁ, ଏହା ବିଲକୁଲ ଶୁଭ ନୁହେଁ। କେତେ ଲୋକ ସାଧୁସନ୍ତଙ୍କ ଫଟୋଚିତ୍ର ଅଥବା ମୂର୍ତ୍ତି ଭଗବାନଙ୍କ ପାଖରେ ରଖିଦେଇଥାନ୍ତି। ବାସ୍ତୁଶାସ୍ତ୍ରରେ ଏମିତି କରିବା ଅଶୁଭ ହୋଇଥାଏ। ଘରର ମନ୍ଦିରରେ କୌଣସି ବି ଦେବତାଙ୍କର ଗୋଟିଏରୁ ଅଧିକ ମୂର୍ତ୍ତି ବା ଫଟୋ ରଖିବା ଉଚିତ ନୁହେଁ। ଘରର ମନ୍ଦିରରେ 2 ଇଞ୍ଚରୁ ବଡ଼ ଶିବଲିଙ୍ଗ ରଖିବା ଉଚିତ ନୁହେଁ। ଯଦି ଆପଣ ଆପଣଙ୍କର ପୂଜା ଘରେ ବଜରଙ୍ଗବାଲି ହନୁମାନଙ୍କର ମୂର୍ତ୍ତି ରଖୁଛନ୍ତି, ତ ଆପଣ ହନୁମାନଙ୍କର ବସିଥିବା ଅବସ୍ଥାରେ ଆଶୀର୍ବାଦ ଦେଉଥିବା ବାଲା ଫଟୋ ବା ମୂର୍ତ୍ତି ରଖନ୍ତୁ। ଘରର ମନ୍ଦିରରେ ରଖାଯାଉଥିବା ଦେବୀ ଦେବତାଙ୍କର ମୁଖ ପ୍ରସନ୍ନଚିତ୍ତ ରହିବା ଦରକାର। ମନ୍ଦିରରେ ରଖାଯାଇଥିବା ମୂର୍ତ୍ତିମାନଙ୍କ ମଧ୍ୟରେ କିଛି ଦୂରତା ଅବଶ୍ୟ ରହିବା ଉଚିତ। ଘରର ମନ୍ଦିରରେ ମା କାଳୀ, ଭୈରବ ଏବଂ ଶନିଦେବଙ୍କର ମୂର୍ତ୍ତି ରଖିବା ବର୍ଜିତ ଅଟେ। ପଞ୍ଚମ କଥା ଅଟେ, ଆମର ପ୍ରାଚୀନ ହିନ୍ଦୁ ଶାସ୍ତ୍ରରେ ପଞ୍ଚଦେବତାଙ୍କର ପ୍ରତିମାର ପୂଜା ବିଷୟରେ କୁହାଯାଇଛି। ଏଥିପାଇଁ ପ୍ରତ୍ୟେକ ଘରର ମନ୍ଦିରରେ ଏହି 5ଟି ଦେବତାଙ୍କର ମୂର୍ତ୍ତି ଅଥବା ଫଟୋ ଅବଶ୍ୟ ରହିବା ଦରକାର। ମନ୍ଦିରରେ ସୂର୍ଯ୍ୟଦେବଙ୍କର ଫଟୋ ଅବଶ୍ୟ ରଖନ୍ତୁ। ଗଣେଶ ଭଗବାନ, ଭଗବାନ ବିଷ୍ଣୁ, ମା ପାର୍ବତୀ ଏବଂ ଭଗବାନ ଶିବ ଏହି 5ଟି ଦେବତାଙ୍କର ମୂର୍ତ୍ତି ବା ଫଟୋ ପୂଜାଘରେ ଅବଶ୍ୟ ରହିବା ଉଚିତ। ତେବେ ଯାଇ ସେହି ପୂଜାଘର ସମ୍ପୂର୍ଣ୍ଣ ହୋଇଥାଏ। ଶାସ୍ତ୍ରରେ ଏହା ବି ବର୍ଣ୍ଣିତ ଅଛି କି ପୂଜାଘରେ ଦେବୀ ଦେବତାଙ୍କର ପ୍ରତିମା ଆମର ଆଙ୍ଗୁଠିଠାରୁ ବଡ଼ ନ ହେବା ଦରକାର। ଯଦି ଏହାଠୁ ବଡ଼ ମୂର୍ତ୍ତି ଆମେ ରଖୁଛନ୍ତି, ତ ତାଙ୍କର ପ୍ରାଣ ପ୍ରତିଷ୍ଠା କରିବା ଦରକାର ହୋଇଥାଏ ଏବଂ ତାଙ୍କର ବିଶେଷ ପୂଜାର ନିୟମଗୁଡ଼ିକ ପାଳନ କରିବା ଦରକାର। ପୂଜାଘରେ ଦେବୀ ଦେବତାଙ୍କର ଉଗ୍ର ରୂପ ଥିବା ବାଲା ଫଟୋ ବା ମୂର୍ତ୍ତି ରଖନ୍ତୁ ନାହିଁ। ଦେବତାଙ୍କର ଉଗ୍ର ରୂପ ଦେଖି ମନରେ ଭୟର ଆଶଙ୍କା ଦେଖାଯାଇଥାଏ। ଏଥିପାଇଁ ପୂଜାଘରେ ସର୍ବଦା ହିଁ ପ୍ରସନ୍ନ ମୁଦ୍ରାବାଲା ମୂର୍ତ୍ତି ବା ଫଟୋ ରଖିବା ଉଚିତ, ଯାହାକୁ ଦେଖିକରି ମନରେ ପ୍ରେରଣା ଜାଗୃତ ହୋଇଥାଏ ଏବଂ ଠାକୁରଙ୍କ ପ୍ରତି ପ୍ରେମ ବଢ଼ିଥାଏ। ପ୍ରାଚୀନ କାଳରୁ ଯେଉଁ ପ୍ରଚଳନ ଅଛି, ସେହି ଅନୁସାରେ କାଠ, ପଥର, ସୁନା, ଚାନ୍ଦି କିମ୍ବା ପିତ୍ତଳ ଯେମିତି ଧାତୁରେ ବନା ହୋଇଥିବା ମୂର୍ତ୍ତି ହିଁ ଘରେ ରଖିବା ଦରକାର। ଘରର ମନ୍ଦିରରେ କେବେ ବି ପ୍ଲାଷ୍ଟିକର ମୂର୍ତ୍ତି ରଖନ୍ତୁ ନାହିଁ। ଏମିତି ମୂର୍ତ୍ତିର ପୂଜା କରିବା ଅଶୁଭ ମାନାଯାଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ମନ୍ଦିରର ସ୍ଥାନ କେଉଁଠାରେ ହେବା ଉଚିତ? ବନ୍ଧୁକଣ ଭଗବାନ ତ ଏହି ସଂସାରରେ କୋଣ କୋଣରେ ବିରାଜମାନ ଅଛନ୍ତି, କିନ୍ତୁ ପୂଜାଘରର କଥା ହେବା ଯଦି ତା ପାଇଁ ଏକ ନିଶ୍ଚିନ୍ତ ସ୍ଥାନର ଆବଶ୍ୟକ ହୋଇଥାଏ, ଯାହାଦ୍ୱାରା ଈଶ୍ୱରଙ୍କର ସ୍ମରଣ କରିବା ସମୟରେ ଆମର ଧ୍ୟାନ କେନ୍ଦ୍ରିତ ହେବ। ଏଥିପାଇଁ ବାସ୍ତୁଶାସ୍ତ୍ରରେ ପୂର୍ବ ଦିଗର ନିର୍ଦ୍ଧାରଣ କରାଯାଇଛି। ଯଦି ମନ୍ଦିରକୁ ପୂର୍ବ ଏବଂ ଉତ୍ତର ଦିଗର ମଧ୍ୟରେ ବନାଯାଏ, ତେବେ ଏହା ସର୍ବୋତ୍ତମ ମାନାଯାଇଥାଏ, କାହିଁକିନା ଏହି ସ୍ଥାନ ସକାରାତ୍ମକ ଉର୍ଜାର ସ୍ଥାନ ହୋଇଥାଏ। ଏହି ଦିଗରୁ ସକାରାତ୍ମକ ଉର୍ଜା ଘରେ ପ୍ରବେଶ କରିଥାଏ। କିନ୍ତୁ ଧ୍ୟାନ ରଖିବେ, ଆପଣଙ୍କର ଘରର ମନ୍ଦିର ଶୌଚାଳୟଠାରୁ ଦୂରରେ ରହିବା ଉଚିତ। ପୂଜା ଘର ଶୟନ କକ୍ଷରେ ବି ନ ହେବା ଉଚିତ। ଘରର ମନ୍ଦିରରେ ଥିବା ସାମଗ୍ରୀକୁ କେବେ ବି ଆଡ଼େ ସାଡ଼େ ପକାନ୍ତୁ ନାହିଁ। ଦେବୀ ଦେବତାଙ୍କର ମୂର୍ତ୍ତି, ପୂଜା ସାମଗ୍ରୀ ଏବଂ ଅନ୍ୟ ଧାର୍ମିକ ପୁସ୍ତକ ଆଦିକୁ ନିଜ ନିଜର ସଠିକ୍ ସ୍ଥାନରେ ରଖିବା ଦରକାର। କେବେ କେବେ ଏମିତି ଦେଖାଯାଇଥାଏ କି ଲୋକମାନେ ପୂଜା ସ୍ଥାନରେ ବସ୍ତୁଗୁଡ଼ିକ ଆଡ଼େ ସାଡ଼େ ରଖିଥାନ୍ତି। ଏହି ବସ୍ତୁଗୁଡ଼ିକ ଆମର ପୂଜାରେ ବାଧା ନିର୍ମାଣ କରିଥାନ୍ତି। ଏଥିପାଇଁ ପୂଜା ଘରେ ସର୍ବଦା ସାମଗ୍ରୀଗୁଡ଼ିକୁ ସଠିକ୍ ସ୍ଥାନରେ ରଖିବା ଦରକାର। ଘରର ମନ୍ଦିରରେ ପୂଜା କରିବା ପରେ ଜଳିଯାଇଥିବା ମାଚିସର କାଠି, ଶୁଖିଯାଇଥିବା ଫୁଲ ଆଦିକୁ ହଟାଇଦେବା ଉଚିତ। ନିଜର ପୂଜାସ୍ଥଳକୁ ସଫାସୁତୁରା ରଖିବା ଦରକାର। ଘରର ମନ୍ଦିରରେ ଜଳିଯାଇଥିବା ମାଚିସର କାଠି ନ ରହିବା ଉଚିତ। ଯଦି ଦୀପ ଜଳାଇବା ପାଇଁ ଆପଣଙ୍କ ପୂଜା ଘରେ ମାଚିସ୍ ରଖିବାର ଅଛି, ତ ତାକୁ କାଗଜ କିମ୍ବା କପଡ଼ାରେ ଗୁଡ଼େଇକି ଲୁଚେଇକି ରଖିବା ଉଚିତ। ଧ୍ୟାନ ରଖିବେ, ପୂଜା ଘରେ ଲାଇଟର ଆଦିର ପ୍ରୟୋଗ ଦୀପ ବା ଧୂପ ଜଳାଇବାରେ କରନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ତ ଥିଲା ପୂଜା ଘରକୁ ନେଇ କିଛି ମହତ୍ତ୍ୱପୂର୍ଣ୍ଣ କଥା। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।